तापर सेकेंड स्टार्ट all round all round the child and man that is body, mind, and social. Body, mind, and spirit. Spirit. soul of spirit ଯଦି mention ତାଙ୍କ କୋଡଟାକୁ ତାଙ୍କ କୋଡ that is body mind and spirit collected writings. चंपारण मूवमेंट 10 अप्रैल 1917 खिलाफत 19 ରୁ 22 ମାନେ 1919 ରୁ 2020 ଆମେ एग्जैक्ट डेट कहबा साउथ अफ्रीका करले केबे साउथ अफ्रीका रू फेरिले केबे साउथ अफ्रीका को गले 19 माने बाहरिले साउथ अफ्रीका रू बाहरिले केबे 19 जुलाई 1940 1914 19 जुलाई पहुंचले केबे 9 जनवरी 1915 पुरा के हम प्रवासी भारतीय बोली दिग्न बोली सेलिब्रेट करले ହେଲା ତାହେଲେ ଆମେ ଏଟା ଘରକୁ ଯାଇକି ସବୁ ଲେଖିବା ଦରକାର ସବୁ ଇମ୍ପୋର୍ଟାଣ୍ଟ ଯୋଉଟା ଅଛି କେବେ କଲେ କେବେ କୌଣସି କେମିତି ଗାନ୍ଧୀ ମାର୍ଚ୍ଚ କେବେ ଗୋଟେ ଅଛି ସର୍ଟ ମାର୍ଚ୍ଚ ଓକେ
ସେଇଭଳି କିଛି କିଛି ଜିନିଷ ଯଦି ଅଛି ତାଙ୍କ ଅଫିସିଆଲ ସାଇଟରେ ଯଦି ଯୋଉଟା ଜଷ୍ଟ ଖାଲି ଆମେ ଦିଟା ପଏଣ୍ଟ ଖାଲି ଆଡିସନାଲ ଲେଖିଦବ କେବେ ଗଲେ ସାଉଥ ଆଫ୍ରିକାରୁ କେବେ ବାହାରିଲେ ଏକ୍ସାକ୍ଟ ଡେଟ୍ ହେଲା 19 ଜୁଲାଇ 1914 ଇଣ୍ଡିଆରେ ପହଞ୍ଚିଲେ କେବେ 9 ଜାନୁଆରୀ 1915 ଯୋଉଥିପାଇଁ କି ଆମେ ସେଟାକୁ ପ୍ରବାସୀ ଭାରତୀୟ ବୋଲି ସେଲିବ୍ରେଟ କରୁଛୁ ଆଉ ମେନ୍ କଥା ହେଲା ଆମକୁ ଏସବୁ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦବାର ହିଁ ନାହିଁ କଣ ପାଇଁ ନା ଆମେ ହିଷ୍ଟ୍ରି ତ ପଢୁନି ଆମକୁ ଏଜୁକେସନରେ ଆମର ପଢିବାର ଅଛି ଗାନ୍ଧୀଙ୍କର ଏଜୁକେସନ ସିଷ୍ଟମ ଉପରେ କଣ ଅବଦାନ ବା ତାଙ୍କ କଣ୍ଟ୍ରିବ୍ୟୁସନ କଣ ତ ଆମେ ଗୋଟେ ବେସିକ ହିସାବରେ ଯେମିତି ଆମକୁ ଜାଣିବାର ଅଛି କଣ ବେସିକ ଏଜୁକେସନ ବିଷୟରେ କି ୱର୍ଧା ସ୍କିମ୍ ଠାରେ କଣ ହେଇଥିଲା କି ହରିଜନ ଉପରେ ତାଙ୍କର କଣ ଆଖ୍ୟା ଥିଲା ସେଇ ଉପରେ କାଲିଯିବରେ ଫାଷ୍ଟ ରିଲେସନ ଟାଇପ କଥା ହଉଛୁ ଯୋଉଟା କି ଫିଲୋସଫି ଅଫ ଲାଇଫ ଆମେ ପ୍ଲସ ଟୁ କାଉନସିଲ ଏକ୍ସାମ ରେ ପଢିବା ଯେତିକି ଇମ୍ପୋର୍ଟାଣ୍ଟ ତାଠୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଲେଖିବା ତାଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଲେଖିବା ଭଲସେ ତେଣୁ କେମିତି ଲେଖାଯିବ କଣ ଲେଖାଯିବ ତମମାନଙ୍କୁ ନିଜର ମধ্যେ ପରିଶ୍ରମ କରିବାକୁ ପଡିବ ଓକେ କାହିଁକି ନା ଦେଖ ଫାର୍ଷ୍ଟ ୟୁନିଟ ଟା କମ୍ପ୍ଲିଟଲି ହିଷ୍ଟ୍ରି ବାଲା ମାନେ ସେଥିରେ କିଛି ଏତେ ବୁଝିବାର ହିଁ ନାହିଁ ହଁ କି ନାହିଁ ଫାର୍ଷ୍ଟ ୟୁନିଟ ଟା ତାକୁ ବୁଝିବାରେ ଜିନିଷ ଯାକ ଅଛି ଆମେ ସେଇ ହିସାବରେ ପଏଣ୍ଟ ବାଇ ପଏଣ୍ଟ ଡିସକସ ହଁ କିନ୍ତୁ ସେକେଣ୍ଡ ଆଉ ଥାର୍ଡ ୟୁନିଟ ଯୋଉଟା କି ଆକ୍ଚୁଆଲି ଟିକେ ବୁଝିବାର ବିଷୟ ଆଉ ଲାଷ୍ଟ ୟୁନିଟ ଅଛି ଷ୍ଟାଟିଷ୍ଟିକ୍ସ ତମେ ଆଉ ତାକୁ ରିଭାଇଜ କରାଯିବ ଯେ ତମେ ସ୍କୁଲରେ ଥିଲେ ପଢିଛ ଲାଷ୍ଟ କ୍ଲାସ ଆମେ ଫିଲୋସଫି ଅଫ ଗାନ୍ଧୀ ପଢୁଥିଲୁ ଆଜି ଆମେ ତାକୁ ଏଜୁକେସନ ଏମ୍ ଅଫ ଏଜୁକେସନ ଅଛି ସେ ବହିରେ ମଧ୍ୟ ଲେଖା ହେଇଛି ପୁରା ଏମ୍ ତ ବହି କେତେଟା ବୁକ୍ସ ଇନ୍ସୁରାନ୍ସ ମାଇ ଏକ୍ସପେରିମେଣ୍ଟ କୋଡ଼ିଏଟା ଲେଖିଥିଲି ଲାଷ୍ଟକୁ ଆମେ ପଢା ସରିଲା ପରେ ଲେଖିବା ହେଲା ଆଚ୍ଛା ହଁ ଆମେ କହିଲେ ଯେ ଆଜି ଆମେ ପଢିବା ତାହେଲେ ଏମ୍ ଅଫ ଏଜୁକେସନ ଆକର୍ଡିଂ ଟୁ ଗାନ୍ଧୀ 2 ମାର୍କିଆ ବି ଆସେ 3 ମାର୍କିଆ ବି ଆସେ ଆମକୁ ଯଦି ଲଙ୍ଗ କୋଶ୍ଚେନ ଲେଖିବାର ଅଛି ଆମକୁ ଏଇଭଳି 1 2 3 ପେଜ ଲେଖିବାର ଅଛି ବା ଗୋଟେ ପେଜରେ ଆଗ ପଛ ଅଛି ଲଙ୍ଗ କୋଶ୍ଚେନ 5 ମାର୍କ ପାଇଁ ଓକେ ଯୋଉଥିରେ କି ଇଣ୍ଟ୍ରୋ ରହିବ ମେନ୍ ବଡି ପାର୍ଟ ରହିବ ଆଉ ତାକୁ ସପୋଜ କ୍ୱେଶ୍ଚନ୍ସ ଆସିଲା ଯେ ଫିଲୋସଫି ଅଫ ଲାଇଫ ଏକ୍ସପ୍ଲେନ ଦ ଫିଲୋସଫି ଅଫ ଲାଇଫ ଆକର୍ଡିଂ ଟୁ ଗାନ୍ଧୀ ସପୋଜ ଏଇଟା ଆସିଛି 3 ମାର୍କିଆ ନିହାତି ଭାବରେ ମତେ 3 ମାର୍କିଆ ପାଇଁ ଇଣ୍ଟ୍ରୋ ଲେଖିବାର ଆବଶ୍ୟକତା डायरेक्ट हमें गांधीଙ୍କର ଫିଲୋସଫି ତାଙ୍କ ଥଟ୍ ଯୋଉ ପାଞ୍ଚଟା ଲେଖିଦବା 3 ମାର୍କିଆ ଯଦି ସେମ୍ ଜିନିଷ ଆମେ ଲଙ୍ଗ କୋଶ୍ଚେନ୍ସ ରେ ଆସୁଛି ତାହେଲେ ନିହାତି ସେଠି ଇଣ୍ଟ୍ରୋ ଆମେ ଲେଖୁଛୁ ଓକେ ଇଣ୍ଟ୍ରୋରେ ଲେଖିଲେ ଗାନ୍ଧୀଙ୍କ ଜନ୍ମ କେବେ କୋଉଠି କଣ ହେଇଥିଲା ତାଙ୍କୁ ଆଡଭର୍ଟାଇଜେସନ କହିଲା ତାଙ୍କର ଫିଲୋସଫିକାଲ ଥଟ୍ ପ୍ରୋସେସ ଆମେ ଏଇ ଜିନିଷ ଯାଉଛେ ଲାଷ୍ଟକୁ କେମିତି ଇଣ୍ଟ୍ରୋରେ 3 ରୁ 4 ଲାଇନର ଇଣ୍ଟ୍ରୋ ସେମିତି କନକ୍ଲୁଜନ 3 ରୁ 4 ଲାଇନ ତ ଆମେ ଟ୍ରାଏ କରିବା ଲଙ୍ଗ କୋଶ୍ଚେନକୁ 3 ପେଜ ଲେଖିବା ପାଇଁ ଆଉ ଯେମିତି ଆମେ କହୁଛେ 3 ମାର୍କିଆକୁ ଆମେ ମାନେ ଗୋଟେ ଫୁଲ ପେଜ ନହେଲେ ବି 75% ଗୋଟେ ପେଜ ଯେତିକି ଆସିବ ସେତିକି ଭାବେ ଲେଖିବା ପାଇଁ 2 ମାର୍କିଆ ଜିନିଷ ଟିକେ ଇମ୍ପୋର୍ଟାଣ୍ଟ ଆସେ 2 ମାର୍କିଆ ଜିନିଷରେ ଆମକୁ କୌଣସି ଇଣ୍ଟ୍ରୋ ପାଇଁ ଯାହା ପଚାରିଛି ସେଇଆ ଯଦି ଏମ୍ ଅଫ ଏଜୁକେସନ ପଚାରିଛି ତାହେଲେ ସେଥିରେ ବହିରେ ଅଛି ଏମ୍ ଅଫ ଏଜୁକେସନ ଆକର୍ଡିଂ ଟୁ ଗାନ୍ଧୀ 5-6ଟା ପଏଣ୍ଟ ଅଛି 2 ମାର୍କିଆରେ 2ଟା ଏମତି ଓକେ ଏଇଟା ଏମ୍ ସହିତ ଆମେ ଆମେ ଯୋଉ ପଏଣ୍ଟ ଲେଖୁଛେ ଫାର୍ଷ୍ଟ ଟାଇମ ଅଛି ହଉଛି ଆମେ ୟୁଟିଲିଟାରୀ ମାନେ ବ୍ୟବହାରିକ ଲକ୍ଷ୍ୟ ତ ମୁଁ ଖାଲି ଏମିତି ଲେଖିଦେବି 2 ମାର୍କରେ ପ୍ରଥମ ଲକ୍ଷ୍ୟ ବ୍ୟବହାରିକ ଲକ୍ଷ୍ୟ ଦ୍ୱିତୀୟ ଲକ୍ଷ୍ୟ ହେଲା ବେସିକ ଏଜୁକେସନ ଏମିତି ତ ନାହିଁ ମତେ ତାକୁ ଯାହା ମୁଁ ପଏଣ୍ଟ ଲେଖିଲି 2 ମାର୍କରେ ତାକୁ ମତେ ଜଷ୍ଟିଫାଇ କରିବାକୁ ପଡିବ ଓକେ ତ ଆମର ବହି ସମସ୍ତଙ୍କ ପାଖରେ ଅଛି ଓକେ ଫାର୍ଷ୍ଟ ଆମର ଅଛି କଣ ଫାର୍ଷ୍ଟ ଏମ୍ ଅଛି କଣ यूटिलिटारियन एम यूटिलिटारियन एम कौन यूटिलिटारियन एम মানে ব্যবহারিক লক্ষ্য গান্ধীଙ୍କ ୟୁଟିଲାଇଜ ଯୋଉ ଏଟା କୁ ସେ କୋଉଟା ବ୍ୟାଖ୍ୟା କରି କରିଛନ୍ତି ତାଙ୍କର ବେସିକ ଏଜୁକେସନ ବା କ୍ରାଫ୍ଟ ଏଜୁକେସନ କୁ ଲକ୍ଷ୍ୟ କରିକି ଏଇ ଏମ ଟା ରଖାଯାଇଛି ପ୍ରତ୍ୟେକ ଇଣ୍ଡିଭିଜୁଆଲ କିଛି ଅର୍ନ କରିପାରିଲେ ତାହା କିଛି ସେମାନେ ଫାଇନାନ୍ସିଆଲି ଷ୍ଟେବଲ ହେଇପାରିବେ କେତେବେଳେ ଜଣେ ଫାଇନାନ୍ସିଆଲି ଷ୍ଟେବଲ ମୁଁ ଟଙ୍କାଟା ଇନକମ କେତେବେଳେ କରିପାରିବି ଯେତେବେଳେ ଗୋଟେ ଜିନିଷ ଦେବି ଗୋଟେ ଜିନିଷ ଦେଲେ କିନ୍ତୁ ତାର ପ୍ରତି ବଦଳରେ ମତେ କିଏ ଗୋଟେ ଟଙ୍କା ଦବ ତ ସେଇ ଜିନିଷଟା ମୁଁ କଣ ଦେବି ମୋ ପାଖରେ ଗୋଟେ ଭଲ ପ୍ରଡକ୍ଟ ରହିବା ଦରକାର ମୁଁ ମୋ ଜ୍ଞାନ ଦେଇପାରିବି ମୁଁ ମୋ ପ୍ରଡକ୍ଟ ଯୋଉ ଜିନିଷ ତିଆରି କରୁଛି ତାକୁ ଦେଇପାରିବି ତେଣୁ ଗାନ୍ଧୀଙ୍କର ଫାର୍ଷ୍ଟ ଲକ୍ଷ୍ୟ ହେଲା ଯେ ସେତେବେଳେ କଣ୍ଡିସନକୁ ଆଖିଆଗରେ ରଖିକି ଶିକ୍ଷାର ଲକ୍ଷ୍ୟ ଏଇଆ ହେବା ଦରକାର ପିଲା ସେଥିରେ କିଛି ରୋଜଗାର କମାଇପାରିବେ ବା ବ୍ୟବହାରିକ ଲକ୍ଷ୍ୟ ଗୋଟେ ନିହାତି ରହିବା ଦରକାର ଶିକ୍ଷାରେ ଗୋଟେ ଥିଲା ଫାର୍ଷ୍ଟ ହେଲା ଆମେ କହୁଛେ ୟୁଟିଲିଟି ୱାଇଜ ସେ କଲେ ୟୁଟିଲିଟାରିଆନ ଏମ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ସେକେଣ୍ଡ ହେଲା ଏମ ହେଲା କଣ କଲଚରାଲ ଏମ ବା ସାଂସ୍କୃତିକ
cultural aim ରେ କହିଲା to preserve and to promote our cultural root. ओके ଗୋଟେ ଆମେ ଶୁଣିଛୁ ଯଦି ତମର cultural root ନାହିଁ ତାହେଲେ ନିହାତି ଗଛଟା ସେତିକି blossom ସେତିକି develop ହେଇପାରିବ ନାହିଁ ଆମର root ଠିକ ନାହିଁ ଆଉ ଚେର ଠିକ ସେ ଯାଇନି ଆମେ ଉପରୁ କେତେ ଦୂର ବଢି ପାରିବୁ ତେଣୁ ନିଜର cultural aim କୁ କାହିଁକି ନା ସେ ସମୟରେ ବହୁତ disturbance ଆସୁଛି ବହୁତ ପ୍ରକାର conflict ଆସିଲା ଏଇ ଜିନିଷ ହଟେଇଦବା ସେଇ ଜିନିଷ ହଟେଇଦବା ଆଉ ସ୍ୱଦେଶୀକୁ ମାନେ ଇଏ କରିକି ବାହାର ଦେଶକୁ ଆପଣେଇବା ଚିନ୍ତାଧାରା ବିଭିନ୍ନ ପ୍ରକାର କାଲି ଯେ କଥା ହଉଥିଲେ ନଲେଜ ସିଷ୍ଟମରେ ଚିନ୍ତାଧାରା ବାହାର ଦେଶର ଫରେନର ନଲେଜ କୁ ଆପଣେଇବାର ଚିନ୍ତାଧାରା ବିଭିନ୍ନ ପ୍ରକାର କନଫ୍ଲିକ୍ଟ ଆସୁଛି ଆମେ ତ ଏଇଟା କହିପାରିବାନି ଯେ କମ୍ପ୍ଲିଟ ଭାରତୀୟ ମାନେ ଭଲ ଥିଲେ ଆମେ ଯେମିତି ଗାନ୍ଧୀଙ୍କ ଫିଲୋସଫି ଲାଇଫ ଯେତିକି ଆମେ ଏମ୍ସ ପଢିଲେ ସିଏ କହୁଛନ୍ତି ଆମେ ଆମ କଲଚରକୁ ଭୁଲିବା କଥା ନୁହଁ ଗାନ୍ଧୀଙ୍କ କିଛି ବୁକ୍ସ ଅଛି ଯୋଉଠି ଇଂଲିଶରେ ଲେଖା ହେଇଛି ଇଂଲିଶ ଲାଙ୍ଗୁଏଜକୁ ଗାନ୍ଧୀଙ୍କର ଯୋଉ କନସେପ୍ଟ ତାକୁ କେମିତି ଆପଣେଇଲେ ତାକୁ କେମିତି ତାକୁ କଣ୍ଟ୍ରାକ୍ଟ କରୁଛନ୍ତି ନିଜେ ଆଚ୍ଛା ଆମେ କାଲି ଯେମିତି କଥା ହଉଥିଲେ ଗାନ୍ଧୀଙ୍କର ତମେ ଯୋଉ ଷ୍ଟେଜରେ ଅଛ ଆମେ ସେତିକି ଆନାଲିସିସ୍ କରିପାରିବା ଯେ ତାଙ୍କର ଭୁଲ ଲାଇଫ କେତେ ଦୂର ଠିକ କେତେ ଦୂର ଭୁଲ କଣ ଆମେ ସେ କଥା ବୁଝିବା କଣ ବୁଝିବା ଆମର କଥା ହେଲା ସେ ଏଜୁକେସନ ଫିଲ୍ଡ ତାଙ୍କର ଅବଦାନ ଇଂଲିଶକୁ ନ ଆପଣେଇବା ବା ବାହାରର କଲଚରକୁ ଫଲୋ କରିବା ଆମେ ଜାଣୁଛେ ଆମେ ସିନା କହୁଛେ କରା ହଉନି ଆମେ ଜାଣିଛେ କରାହେଇଛି ଓକେ ଆମେ ଜାଣିଛେ କରାହେଇଛି କିନ୍ତୁ ଆମର ପଏଣ୍ଟ ଅଫ ଭ୍ୟୁ ନିହାତି ଆମକୁ ଟିକେ ନ୍ୟାରୋ ମାଇଣ୍ଡେଡ ହେଇକି ଆମେ ଭାବୁଛେ ଯେ ଆମେ ଏଜୁକେସନ ଉପରେ କନଫାଇନ ହଉଛେ କିନ୍ତୁ ଟ୍ରୁଥ ଆମ ପାଖରେ ଏତେ ସୋର୍ସ ଅଛି ଆମେ ଆରାମସେ କିଛି କଲା ନିହାତି କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ଆସୁଛି ଯଦି ଆମେ କହୁଛେ ଆପଣେଇବାନି କିନ୍ତୁ ଆପଣା ଯାଉଛି ଓକେ ବେସିକଲି ଆମର ନାଇଁ କହୁଥିଲେ ବ୍ୟବହାର କରିବା କଥା ନୁହେଁ କିନ୍ତୁ ଫରେନ ଗାର୍ଡରେ କହୁଥିଲେ ବୁଝିପାରୁଛନ୍ତି କେତେ କଣ୍ଟ୍ରାଡିକ୍ସନ ଷ୍ଟେଟମେଣ୍ଟ ଅଛି ତାକୁ ଆମେ ନଜର କରିବୁ ହେଲା କିନ୍ତୁ ଆମେ ଯଦି କହିବା ଆମେ ଏଜୁକେସନ ଫିଲ୍ଡ ନିହାତି ଗୋଟେ ଆମେ ଯେତେବେଳେ ଶିକ୍ଷା ଏମିତି ବି ନୁହଁ କି ସେତେବେଳେ କେହି ଶିକ୍ଷିତ ନଥିଲେ ବା ଶିକ୍ଷା ଦିଆଯାଏ କିନ୍ତୁ ହଁ ଯୋଉ ସିଚୁଏସନ ଆସୁଥିଲା ଗୋଟେ ଲୁଟ ପରର ସିଚୁଏସନ ପରେ ଗୋଟେ ଏଭଲଭ ହେଇକି ବାହାରିବା ସେତେବେଳେ ଗୋଟେ ଶିକ୍ଷା ଉପରେ ଗୁରୁତ୍ୱ ସେଇ ହିସାବରେ ଆମକୁ କୁହାଯାଉଛି ଆମେ ଏଇଟା ବି କହିପାରିବା ଯେ ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ ଅଛି ନିହାତି କଣ୍ଟ୍ରିବ୍ୟୁସନ ଅଛି କି ହଁ କିନ୍ତୁ ଏଇଟା ଗୋଟେ କନସେପ୍ଟ ଯେମିତି ଆମେ କହୁଛେ ଫାଦର ଅଫ ନେସନ ବା ଆମେ ମହାତ୍ମା ବୋଲି ତାକୁ ଆଖ୍ୟା ଦେଇଥିଲେ ଡାକ ଓକେ ଅଫିସିଆଲ କିନ୍ତୁ ଫାଦର ଅଫ ନେସନ ର କୌଣସି ମାନେ ଅଫିସିଆଲି ଜିନିଷ ନାହିଁ ଓକେ ଯେ ଆମେ ଜଣକୁ ଆଖ୍ୟା ଦିଆଯାଇଛି କିଏ କୋଉଟା ଆଖ୍ୟା ଦେଇଥିଲେ ସେ ଆଖ୍ୟା ଦବା ଲୋକ ନାହିଁ ଆଖ୍ୟା ଦବା ଲୋକର ଜଣା ପଡୁଛି ସୁଭାଷ ଚନ୍ଦ୍ର ବୋଷ କଣ ଗୋଟେ କରୁ ଆମେ ଯେତେବେଳେ କିଛି ଆରାମସେ ଭାବିପାରିବା ରାଇଟ ଇନଫର୍ମେସନ ଅଛି ସମସ୍ତେ ଇନଫର୍ମେସନ କିଛି ବି ପାଇପାରିବେ ଗଭର୍ଣ୍ଣମେଣ୍ଟ ତ ଏମିତି ଗୋଟେ କନସେପ୍ଟ ଦେଇକି ଗୋଟେ ପିଲା ପଚାରିଲା ତା ବାପାକୁ ଯେ ବାପା ଏଇଟା କିଏ କିଏ ଆଖ୍ୟା ଦେଇଛନ୍ତି ଗାନ୍ଧିଜୀକୁ ଏ ଆଖ୍ୟାଟା କିଏ ଦେଇଛନ୍ତି ଆମକୁ ତ କେହି କହିଲେନି ସ୍କୁଲରେ ତ ଆମେ ବି ଜାଣିଲୁ ତ ବାପା ତାହେଲେ ଇନଫର୍ମେସନ ପାଇଲେ ଯେ ଆମକୁ ଇନଫର୍ମେସନ ଦିଆଯାଏ ତାଙ୍କ ରେଜଲ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ନାହିଁ ତାହେଲେ ଯଦି କେହି ଆଖ୍ୟା ଦବାକାରୀ ନାହାନ୍ତି ତାହେଲେ ଆମେ ତାକୁ କହୁଛେ ଆମେ କଥା କଥାରେ କହିଦଉଛେ ନା କଥା କଥାରେ ଗୋଟେ କହିଦଉଛେ ସେମିତି ଆମେ ସେପଟକୁ ଯିବା ନାହିଁ ସେଟା କୁହନ୍ତି କି ସୁଭାଷ ଚନ୍ଦ୍ର ବୋଷ ସୁଭାଷ ବୋଷ ଗାନ୍ଧୀ ସହିତ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ବିପରୀତ ଆମେ ଆମେ ଯେମିତି ଦେଖ ସବୁ ପ୍ରକାର ଜିନିଷ ତମେ ଦେବେ ବହୁତ ମାନେ ଗୋଟେ ସମୟ ନଥିଲା ତମେ ଛୋଟ ଥିଲା ଗୋଟେ ସମୟ ଲାଗୁଛି ତମର ମାଇଣ୍ଡ ବି ସେତିକି ଡେଭଲପ ହେଲାଣି ତମେ ସବୁ ଜିନିଷ ଜାଣିପାରୁଥିବ ଦେଖିପାରୁଥିବ ଯେ ଯେମିତି ଗୋଟେ କୁହାଯାଏ ନା ଖାଲି କଣ ଚରକାରେ ସତରେ କଣ ସବୁ ଫ୍ରିଡମ ପାଇଯାଇଥିଲେ କି କେତେ ଲୋକ ଯାଇଛନ୍ତି କେତେ ଲୋକ ସହ ଦେଇଛନ୍ତି ଅନଗିନନ୍ତି କୋଉ ଲେଭେଲର ଟର୍ଚର ହେଇଛନ୍ତି ଆଉ ସବୁ ଯେତେବେଳେ ବି କିଛି ବି ୱାର ଲାଇଫ ସିଚୁଏସନ ଆସିବ ବା କିଛି ବି ଏଇ ଟାଇପର କନଫ୍ଲିକ୍ଟ ସିଚୁଏସନ ଆସେ ସବୁଠୁ ବେଶୀ ନର୍ମାଲ ଲୋକମାନେ ହିଁ ହଇରାଣ ହୁଅନ୍ତି ସବୁଠୁ ବେଶୀ ଯଦି ସଫର ହୁଏ ନର୍ମାଲ ଜନତା ହିଁ ସଫର ହୁଏ ସିଏ ଆମେ ଯେମିତି ଏବେ କହୁଛେ ଆମେ ଯେମିତି ଗୋଟେ ଅଛି ନା ଯେ ଏସି ରୁମ ଭିତରେ ବସିକି ଆମେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ତିଆରି କରୁଛୁ ସେ ରିଆଲିଟି ତ ସେଇଆ ହିଁ ନା ଗୋଟେ ଜାଗାରେ ଆମର ଗୋଟେ ଅଛି ନା ଏଜୁକେସନ ସିଷ୍ଟମରେ କରିକୁଲମ ଡେଭଲପମେଣ୍ଟ ମଡେଲ ଗୋଟେ ଅଛି ଫେମସ ମଡେଲ ଅଛି ଟାଇଲର ମଡେଲ ଆଉ ଡାବା ମଡେଲ ତ ସେମାନେ କହିଲେ ଯେ ପର୍ଯ୍ୟନ୍ତ ଆମେ ଟପ୍ ରୁ ଡାଉନ କଥା ଭାବିବା ସେ ପର୍ଯ୍ୟନ୍ତ ଏଜୁକେସନ ସିଷ୍ଟମ ଚେଞ୍ଜ ହବ ଯେପର୍ଯ୍ୟନ୍ତ ଆମେ ଡାଉନ ରୁ ଟପ୍ ନ ଭାବିବା ଯେପର୍ଯ୍ୟନ୍ତ ଆମେ ଉପରେ ବସି ଭାବିବା ଉପରୁ ତା ତଳକୁ ଆସିବା ତା ତଳକୁ ଆସିବା ତା ତଳକୁ ଆସିବା
କେତେ ସୁନ୍ଦର ଜିନିଷ ଯେପର୍ଯ୍ୟନ୍ତ ଶିଖିଲେ ଯେ ଆମେ ଟପ୍ ଟୁ ବଟମ୍ ଟୁ ଟପ୍ ଆପ୍ରୋଚ୍ ଏଜୁକେସନ ସିଷ୍ଟମ ଦବାକୁ ପଡିବ ଆମକୁ ଗ୍ରାଉଣ୍ଡ ରିୟାଲିଟି ହିସାବରେ ଆମେ ଏଜୁକେସନ ଚେକ୍ କରିବାକୁ ପଡିବ ତ କଥା ହେଲା ଏଇ ସବୁ ଜିନିଷ କଥାରେ ତ ଆଉ ଗୋଟେ ଯେମିତି ଆମେ କହୁଛେ ସେ ଏଇ ଯୋଉ ବ୍ରିଟିଶ ଆର୍ଲି ବ୍ରିଟିଶ ସେଇ ସମୟରେ କଥା ଆସିଲା କଣ ଡାଉନୱାର୍ଡ ଫିଲ୍ଟ୍ରେସନ ଥ୍ୟୋରି ଗୋଟେ ଚାଲେ ହଁ ଡାଉନୱାର୍ଡ ଫିଲ୍ଟ୍ରେସନ କଣ ସମାଜର ଯୋଉମାନେ ଇନଫ୍ଲୁଏନ୍ସିଆଲ ଲୋକ ତାଙ୍କ ସେମାନେ ଯୋଉ ଜିନିଷଟା ଚୁଜ୍ କରିବେ ସେଇ ଜିନିଷଟାକୁ ଆପଣ କରିବେ ସେମାନେ ଯଦି କହୁଛନ୍ତି ହାୟର ଏଜୁକେସନ ଉପରେ ଟଙ୍କା ଖର୍ଚ୍ଚ ହଉ ତାହେଲେ ହାୟର ଏଜୁକେସନ ଉପରେ ଟଙ୍କା ଖର୍ଚ୍ଚ ତାର କି ପଏଣ୍ଟ ହେଲା କାହା ପିଲା ହାୟର ଏଜୁକେସନ ଯାଇ ଯାଉଥିଲେ ସେତେବେଳେ ଯାହାର ଟଙ୍କା ଅଛି ଯେ ସାଧାରଣତଃ ଘରର ପିଲା ନର୍ମାଲ ଲୋକ ତ ହାୟର ଏଜୁକେସନ ଯିବେନି ନର୍ମାଲ ଆମେ ଶୁଣିଛେ ନା ଆମ ହାଇ ଏକ୍ସାମ ପଢିବ ଶୁଣି ମାନେ ପୂର୍ବ କଥା କହୁଥିଲି ଆମେ ସ୍କୁଲ ଯାଇନାହାନ୍ତି କି ଦ୍ୱିତୀୟ କି ତୃତୀୟ ତା ପୂର୍ବରୁ କହିଲେ ସ୍କୁଲ ଯାଇନାହାନ୍ତି ତେଣୁ ମାସ୍ ଏଜୁକେସନ ଥିଲା ଏମ୍ କିନ୍ତୁ ତମେ ଯଦି ଷ୍ଟାଣ୍ଡାର୍ଡ ସେଟ୍ କଲ ହାୟର ଏଜୁକେସନ ତାହେଲେ ହାୟର ଏଜୁକେସନ ହେଇଛି କି ଯୋଉ ବାରିଷ୍ଟ୍ରି କରିବା ବାହାରକୁ ପଢିବାକୁ ଯିବା କିଏ କରୁଛନ୍ତି ମାସ୍ ଏଜୁକେସନ ତ କରି କମନ ପିପଲ ତ କରିପାରୁନାହାନ୍ତି ତେଣୁ ସେ କହିଲେ ଯେ ସବୁ ଜିନିଷ ଉପର ଲେବୁଲରେ ଚାଲିବ ତାପରେ ଏଥିପାଇଁ ଟାର୍ଗେଟ ଦେଲେ ଯେ ସମାଜରେ ଆକ୍ଚୁଆଲି ଇନଫ୍ଲୁଏନ୍ସିଆଲ ଲୋକମାନେ ଯାହା କହିବେ ସେଇ ହିସାବରେ ଏଇଟା ଗୋଟେ ମାଇଣ୍ଡ ସେଟ୍ ଆମେ ଯେମିତି କହୁଛେ ନା ଯୋଉ ଟ୍ୟୁସନ ଆମେ ପଢୁଥିଲା ବେଳେ ଯୋଉ ଟ୍ୟୁସନ କୁ ସ୍କୁଲର ଫାର୍ଷ୍ଟ ସେକେଣ୍ଡ ପିଲା ଯିବେ ସେଇ ଟ୍ୟୁସନ କୁ ଆମ ପିଲାଙ୍କୁ ଛାଡିବେ ଏଇଟା ଗୋଟେ ଏବେ ଥିବ ସେଇ କାରଣ ମୁଁ ଜାଣିଛି ମୁଁ ସେକେଣ୍ଡ ହଉଥିଲି ଆଉ ମୋ ସାଙ୍ଗ ସେ ଫାର୍ଷ୍ଟ ହଉଥିଲା ଲକି ଆମେ ଦି ଜଣ ହେଲା ଟାର୍ଗେଟ ଏବେ ଯଦି ଆମେ ସବୁ ପିଲାଙ୍କୁ ତାହେଲେ ଗୋଟେ ଆମେ ମାସ୍ ଟାର୍ଗେଟ କରୁଛନ୍ତି ସବୁ ପିଲାଙ୍କୁ ଆମେ ଭାବୁଛେ ଆପ୍ରୋଚ୍ କରୁଛେ ଆଶା କରୁଛେ କିନ୍ତୁ ସେତେବେଳେ ଟାର୍ଗେଟ ଥିଲା ଯେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ତାଙ୍କୁ ଯଦି ତମେ କନଭିନ୍ସ କରିଦେଲ ଆମ ଟ୍ୟୁସନ ଆସିବାକୁ ବା ଏଇ ଜାଗାରେ ପଢିବାକୁ ବାକି ପିଲା ଅଟୋମେଟିକ ଆସିବେ ଆଉ ସେଟା ହୁଏନି ମୁଁ ପଢୁଥିଲା ବେଳେ ଆମର ମଝିରେ କଣ ହେଲା ନା ନାଇନ୍ଥ କେତିକି ଇମ୍ପୋର୍ଟାଣ୍ଟ ନାଇନ୍ଥ ଆମେ ଅପସନାଲ ବ୍ୟାଚ୍ ଆମକୁ ଷ୍ଟାର୍ଟ ହେଲା ସିଙ୍ଗଲ ବ୍ୟାଚ୍ ଆମ ବ୍ୟାଚ୍ ଆମେ ସବୁବେଳେ ଏକ୍ସପେରିମେଣ୍ଟ ବ୍ୟାଚ୍ ହଉ କାହିଁକି ନା ଆମ ବ୍ୟାଚ୍ ସବୁବେଳେ ନୂଆ ପଢି ଆସିବେ ଏକ୍ସାମ ସରିବ ଆମେ ନର୍ମାଲି କଣ ହୁଏ ଏକ୍ସାମ ସରିଲେ ନେକ୍ସଟ ମାନେ ଉପର ପିଲାଙ୍କୁ ବହି ଆଣିକି କିଛି ପଢାପଢି କଲେଜ ଚଲାନ୍ତି କିନ୍ତୁ ଆମେ ସେଟା କରିପାରିବୁ କାହିଁକି ଆମର ବହି ଆସିନଥିବ ଆମେ ବହି ଆସିଲେ ଅପେକ୍ଷା କରିବା ସ୍କୁଲ ଖୋଲିବ ତାପରେ ବହି ଆସିବ ପାଠ ପଢା ସବୁ ଖୋଲିବ ଆମ ବ୍ୟାଚରେ କଲେଜ ସବୁ ଆମ ବ୍ୟାଚରେ ସବୁ ଇୟର ଚେଞ୍ଜ ହେଇଛି ଇଭେନ ମୋ ମାଷ୍ଟର ଡିଗ୍ରୀ ଯାଏଁ ବି ମୋର ମାନେ ଆମ ବ୍ୟାଚରେ କଣ କେମିତି ପୁରା ଇଭେନ ମୁଁ ପଢିବା ଆମ ପୂର୍ବ ବ୍ୟାଚରେ ମାଷ୍ଟର ଡିଗ୍ରୀ 1 ଇୟର ଥିଲା ଏମଏ ମୁଁ ଆଡମିସନ ନେଲି 2 ବର୍ଷ ମାନେ ଫାର୍ଷ୍ଟ ବ୍ୟାଚ୍ ଆମେ 2 ବର୍ଷ ଆଜି ମୁଁ 2 ବର୍ଷ ମାନେ କୋର୍ସ ନୁହଁ ଟିଚର୍ସ ନୁହଁ ନା ତାଙ୍କ ପାଖେ ଏନଫ୍ ସୋର୍ସ ଅଛି ନା ଆମେ କିଛି ଜାଣିବୁ ମାନେ 2 ବର୍ଷ ମାନେ ଭାଇ ସେଟା ପ୍ରୋବ୍ଲେମ ମାନେ ଅଲଗା ଲେଭେଲର ମାନେ ସତରେ ଆମେ ତାପରେ ଫୋନ ସ୍ମାର୍ଟ ଫୋନ ର ବ୍ୟବହାର ଆମେ ନଥିଲା ପ୍ଲସ୍ ଥ୍ରୀ ଯାଏଁ ଆମକୁ ଫୋନ ଆଲାଉ ନାହିଁ ଆମେ ବିଡି ଏମଇଡି ଭୁବନେଶ୍ୱର କରିବାକୁ ଆସିଲେ ଫୋନ ଦିଆଗଲା କିଛି ହବନି ତ ସେତେବେଳେ ଏମିତି ଆମକୁ କିଛି ବୁଝା ପଡେ କଣ କହୁଛନ୍ତି କେମିତି କଣ ହବ କଣ ଏମଏଡ 2 ବର୍ଷ ବସିକି ଭାବିକି ବର୍ଷେ ତ ଛୁଟି ନା ପଳେଇବ ନା ଯାହା ହଉ ମାଷ୍ଟର ଡିଗ୍ରୀ ଗୋଟେ ପ୍ରଫେସନାଲ ଡିଗ୍ରୀ ମିଳିଯିବ କିନ୍ତୁ ହେଇଗଲା 2 ବର୍ଷ ଷ୍ଟାର୍ଟ ହେଲା ପୁଣି ଫାର୍ଷ୍ଟ କ୍ଲାସ ଆମର ଷ୍ଟାର୍ଟ ହେଲା 2 ବର୍ଷ ଆଉ ପୁଣି ଏଣ୍ଟ୍ରାନ୍ସ ତା ପୂର୍ବରୁ ମାର୍କ ବେସିସ୍ ଥିଲା ମାର୍କ ବେସିସ୍ ଥିଲା ତାପରେ ପୁଣି ଏଣ୍ଟ୍ରାନ୍ସ ମାଇଣ୍ଡ ପୁଣି ଚେଞ୍ଜ ହବ ମାଇଣ୍ଡ ଗୋଟେ ପ୍ରିପେୟାର ହବାକୁ ପଡିବ ନା ପଢିବି କଣ କରିବି କଣ ମାନେ ଅପ ଟୁ ପୁରା ତ ପାଠ ସରିଗଲା ମାନେ ମୋ ପାଠ ସରିଗଲା ସେ ପର୍ଯ୍ୟନ୍ତ ଆମର ଲାଗେ ଯେ କିଛି ଗୋଟେ କୁହାଯିବି ମାନେ କଣ ଗୋଟେ ହେଇଯିବ ଆଉ ଗୋଟେ କଣ ହେଲା ଆମକୁ ସାର୍ କହିଲେ ଯେ ମାଷ୍ଟର ଡିଗ୍ରୀ ସହିତ ଆଉ ଗୋଟେ ଡବଲ ମାଷ୍ଟର ଡିଗ୍ରୀ କରିବାକୁ ପଡିବ ମାନେ କଲେଜ ଲେବୁଲରେ ପାଇବାକୁ ତ ଫିଜିକ୍ସ ଅନର୍ସ ଡବଲ ଠିକ୍ ଅଛି ଆମେ ଫିଜିକ୍ସରେ କରିବୁ ଯେକୌଣସି ଗୋଟେ ମାଷ୍ଟର ଡିଗ୍ରୀ କରିବୁ ଆଉ ଗୋଟେ ସାଇନ୍ସ ସବଜେକ୍ଟରେ ଓଡିଶାରେ ମାଷ୍ଟର ଡିଗ୍ରୀ ବନ୍ଦ କରିଦେବୁ ମାନେ ସାଇନ୍ସ ସବଜେକ୍ଟ ମାଷ୍ଟର ଡିଗ୍ରୀ ନାହିଁ ତାହେଲେ ଯିବୁ କୁଆଡେ ତାପରେ ଗଲୁ ଆନ୍ଧ୍ରା ୟୁନିଭର୍ସିଟି ସ୍କୁଲ ଅଫ୍ ଡିଷ୍ଟାନ୍ସ ଏଜୁକେସନ ଡିଷ୍ଟାନ୍ସ ଏଜୁକେସନ ଆମେ ଭାବିଲୁ ଫ୍ଲେକ୍ସିବଲ ହେଇଥିବ ଆମେ ଯାଇ ଆସିକି ମାନେ ନା ଶୁଣିଛୁ ନା କିନ୍ତୁ ମିଛ କହିବିନି ଆମେ ରେଗୁଲାର ଏକ୍ସାମ ଗୁଡା ମାନେ ରେଗୁଲାର ଏକ୍ସାମ ରେ ଫ୍ଲେକ୍ସିବିଲିଟି ଅଛି ମାନେ ଆକ୍ଚୁଆଲି ଆମେ ରେଗୁଲାର ଏକ୍ସାମ ରେ ନ ପଚାରିଲେ ମୋ ସାଙ୍ଗକୁ ପଚାରିବୁ ଆସୁଛି କି ନାହିଁ କିନ୍ତୁ ସେଠି ନା ଆମେ ବର୍ଷ ସେଠି ବି 2 ବର୍ଷ ବର୍ଷକୁ ଏଠି ଯାଉ 4 ଥର ଇଣ୍ଟରନାଲ ଥରେ ପ୍ରାକ୍ଟିକାଲ ଥରେ ଭାଇବା ଥରେ ଫାଇନାଲ ଏକ୍ସାମ 4 ଥର ଯିବ ଥରକୁ 20 ମାନେ ଲାଗୁଥିଲା ଆମେ ସେଟା ବି ରେଗୁଲାର ହିଁ କରୁ ଜାନୁଆରୀରେ ଥରେ ମାର୍ଚ୍ଚରେ ଥରେ ଜୁଲାଇରେ ଥରେ ଡିସେମ୍ବର ମାନେ ବର୍ଷକୁ 4 ଥର ଆମେ ଭାଇଜାକରେ ମାନେ 80 ଦିନ 100 ଦିନ ଆମେ ରହିବୁ ବର୍ଷକୁ ସେଠି ଲାଗିଲାନି ଯେ ସେଟା ବି ରେଗୁଲାର ମାନେ ଡିଷ୍ଟାନ୍ସ ତ ଲାଗେ ହିଁ ନାହିଁ ଆଉ ସେଠି ଗୋଟେ ହଲରେ ଏତେ ପିଲା ତାପରେ
ମାନେ ସାଉଥ ସେପଟ ସାଇଡରେ ଟିକେ ମାନେ ଲାଙ୍ଗୁଏଜ କୁ ନେଇକି ଟିକେ ପ୍ରୋବ୍ଲେମ ଅଛି ହେଲା ସେମାନେ ଅଟୋ ଭଲ ବି ଇଂଲିଶ କହୁଛନ୍ତି ହିନ୍ଦୀ କହିବେ ନାହିଁ ହେଲା ହିନ୍ଦୀ ନାହିଁ ହିନ୍ଦୀ ତାଙ୍କର ନାହିଁ ତେଲୁଗୁ और इंग्लिश हिंदी ର ଅପସନ ନାହିଁ ତ ଆମେ ଯୋଉଠିକି ଯାହା ବି କହୁଥିଲୁ ତାଙ୍କ ଗୋଟେ ଆପ୍ରୋଚ ଅଲଗା ମାନେ ଆମେ ହିନ୍ଦୀରେ କଥା ହବୁ ହେଲା ସେ ଯାହା ହେଲେ ତାଙ୍କ ଗୋଟେ ଅଲଗା ହିଁ ୱେରେ ତାପରେ କଣ ସେଟା ଖାଲି ମୋ ପରୀକ୍ଷା ମୋ ବ୍ୟାଚର ମାନେ ଟୋଟାଲ ଷ୍ଟ୍ରେନ୍ଥ ଥିଲା 130 ଆମେ 111 ଜଣ ଓଡ଼ିଶା ମାନେ ଲାଗୁଥିଲା ସେଟା ଓଡ଼ିଶା ବୋଲି 130 ଫିଜିକ୍ସ ଅନର୍ସ ମାନେ ମାଷ୍ଟର ରେ ଆମେ 111 12 ଜଣ ଥିଲା ଖାଲି ଓଡ଼ିଶା ମାନେ ସେ ଗୋଟେ ମିନି ଓଡ଼ିଶା ସବୁ ମୋ ବ୍ୟାଚ୍ ମାନେ ଏମିତି ହେଇଯିବ ସୁବିଧା ତୁ ଭାବିଛୁ ହେଇପାରିଲାନି କଣ କରିବୁ ବାଧ୍ୟ ହବୁ ଯିବାକୁ ସେଟା ରାନ୍ଧିଛୁ ଆଉ କଣ ନଥିଲା ପାଖରେ ପାଖ ନା ଭାଇଜାକ ପାଖ ପୁରା ମାନେ 4-5 ଘଣ୍ଟା ଲାଗୁଥିଲା ରାତି 10ଟା ସକାଳେ ପହଞ୍ଚି ଯାଉଥିଲୁ ଆରାମସେ ଆଉ ମୋର ମାନେ ଭାବିଲି ତାପରେ ମେନ୍ କଥା ଆମେ ମୋର କି ଅଛି କରିଚୁଟି ପୁରା ଅଥେଣ୍ଟିକ ୱେରେ କରିବୁ ଆଉ ସ୍କୁଲ ଅଫ ଡିମଡ ୟୁନିଭର୍ସିଟି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସବୁ ଡିମଡ ୟୁନିଭର୍ସିଟି ତେଣୁ ଆଉ ସେଥିରେ ବି ମାଷ୍ଟର ଡିଗ୍ରୀ ଦେଇଥିଲା ଚାକିରି ପାଇଛନ୍ତି ତେଣୁ ସେଥିରେ ନାହିଁ ତେଣୁ ଯୋଉଠି ଆମେ ଗୋଟେ ଆପ୍ଲିକେସନ ଦେଖିବାକୁ ପଡିବ କଣ କେମିତି ସବୁ ଦେଖିବାକୁ ଅଥେଣ୍ଟିକେସନ ହିସାବ ଯଦି ଏବେ ଶୁଣୁଥିବ ପିଲା ବିଇଡି ଆନ୍ଧ୍ରା ବିଇଡି କରୁଛନ୍ତି କରୁଛନ୍ତି ତାର ଆପ୍ରୁଭାଲ ବି ଅଛି ତାର ଆପ୍ରୁଭାଲ ବି ଅଛି କିନ୍ତୁ ତମେ ଜିନିଷଟା ଜାଣିପାରିବନି ବହୁତ ଜଣ କରୁଛନ୍ତି ବି ବହୁତ ଜଣ ଚାକିରି ପାଇଛନ୍ତି କିନ୍ତୁ ଭ୍ୟାରି କରିବ ଗୋଟେ ପିଲା ରେଗୁଲାରଲି ପଢିକି ତାର ନଲେଜ ତାର ଟ୍ରାଞ୍ଜାକ୍ସନ ସ୍କିଲ ଆଉ ଟିକେ ଭ୍ୟାରି କରିବ ହେଲା ତାପରେ ସେଟା ବି ସହଜ ଏତେ ନୁହଁ ସହଜ ଜିନିଷ ଭିତରେ ତାଙ୍କର ପୁରା ଫୁଟୁର ଭିତର ଆଡେ ଯାଆନ୍ତି ବହୁତ ଭିତରେ ଏରିଆ ହେଲା ମାନେ ଆମେ ହେଲା ଆନ୍ଧ୍ରପ୍ରଦେଶର ଆମର ଷ୍ଟାର୍ଟିଂ ଏୟୁ ୟୁନିଭର୍ସିଟି ଷ୍ଟାର୍ଟିଂ ତାପରେ ସେ ମୋ ସାଙ୍ଗ ଦି ଜଣ କେତେ ବାଟ ମାନେ ସେ ଗୋଟେ ବାଇଚାନ୍ସ ଆହୁରି 24 ଘଣ୍ଟାର ବାଟ ମାନେ ସେ ଗୋଟେ କୁଆଡେ ଭିତର ଏରିଆ ବହୁତ ବାଟ ମାନେ ସେ ଡିଫରେନ୍ସ ସେଠିକି ଆସିବ ନା ରେଗୁଲାରଲି ସେମାନେ କୋଉଠି ଭିତରକୁ ସେ ତ କହିଲା ଆହୁରି 3 ଘଣ୍ଟା ବାଇଚାନ୍ସ ଡେଲି ହେଲା ତୁ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଆଉ ଆମ ବ୍ୟାଚରେ କଣ କଲେ ନା ନାଇନ୍ଥ ହେଲା କହିଲେ ଷ୍ଟାର୍ଟ ହବ କଣ ଆମର ଅପସନାଲ ସାଇନ୍ସ ଆଉ ଅପସନାଲ ମ୍ୟାଥ ଆମେ ଏକ୍ସଟ୍ରା 200 ମାର୍କ ନର୍ମାଲ 600 ସାଇନ୍ସ ମ୍ୟାଥ ନର୍ମାଲ 600 ଆମର ହେଲା 800 ଆମେ 800 ବ୍ୟାଚ୍ ଆମ ବ୍ୟାଚରେ କହିଥିଲା କେବଳ ଗୋଟେ ବର୍ଷ ଅପସନାଲ ବ୍ୟାଚ୍ ଆମର ଯୋଉଥିରେ କି ଆମେ 800 ମାର୍କ ଦେଇକି ତାହେଲେ ସେ ଆମ ବ୍ୟାଚ୍ କାରଣ ଆମର ସେମ୍ ବ୍ୟାଚ୍ ମାନେ 2008 2008 ମୋର 10 ତ ସେତେବେଳକୁ ଆମର ହେଲା ସେ ବର୍ଷେ ନାହିଁ ମାନେ ଅପସନାଲ ସାଇନ୍ସ କମ୍ପ୍ଲିଟଲି +2 ଲେଭେଲକୁ ଓଡ଼ିଆରେ ଟ୍ରାନ୍ସଲେଟ କରାଯାଇଛି ମାନେ ପାଠଟା ବୁଝେଇବୁ କି ଟ୍ରେନିଂ ବି ଦରକାର ନା ଟିଚର ସବୁ ବୁଝେଇ ପଡିବ ଟିଚର ନଥାନ୍ତି ଭଲସେ କଣ ନାହିଁ ମାନେ ମୋର ମନେ ପଡୁଛି ଏକ୍ସାମ ବେଳକୁ ଖାଲି କାନ୍ଦୁଥାଏ କିଛି ମୁଁ ବୁଝିପାରୁନି କିଛି ବୁଝିପାରୁନି କଣ ଏଗୁଡା କରାଯିବ ପ୍ରାକ୍ଟିକାଲ ଭାଇବା ବି ହବ ଭାଇବା ବି ହେଇଥିଲା ଆମର ମାନେ ଯେହେତୁ ପ୍ରାକ୍ଟିକାଲ ସବଜେକ୍ଟ ଭାଇବା ଯେତେ ପ୍ରକାରର ହେଇପାରିବ ଯେତେ ପ୍ରକାରର ଆମକୁ କଷ୍ଟ ଦେଇଛନ୍ତି ଆଉ ସେମ୍ ଜିନିଷ ଆମର ଏପଟେ ଅପସନାଲ ମ୍ୟାଥ ଦେବେ ମାନେ ମ୍ୟାଥ ତ ମ୍ୟାଥ କିନ୍ତୁ ଅପସନାଲ ମ୍ୟାଥ ଟିକେ ଏକ୍ସଟ୍ରା ପାଠ ମାନେ ଯେମିତି କି ଏବେ ଅଛି ଷ୍ଟାଣ୍ଡାର୍ଡ ମ୍ୟାଥ ଆଉ ବେସିକ୍ ମ୍ୟାଥ ମାନେ ଆମର ଏବେ ଯୋଉ ପୁରା 10ଟା କ୍ୱେଶ୍ଚନ 10 ବର୍ଷର ଇଏର ଗୋଟେ ବି କ୍ୱେଶ୍ଚନ ନାହିଁ ପୁରା ନୂଆ ଆମେ ପ୍ରାକ୍ଟିସ କରୁଥିଲୁ କି ଆମକୁ ସାର୍ କହିଲେ କି ମାନେ ପୁରା ଦେଖେଇଲେ ପ୍ରମାଣରେ କହିଲେ ପୁରା 10 ବର୍ଷର ପ୍ରାକ୍ଟିସ କରିଦେଇଛୁ ତମେ ପାଇଯିବ ମାନେ ତା ପ୍ରିଭିୟସ ଇୟରରେ ବି ସେ ସେମ କ୍ୱେଶ୍ଚନ ଆସିছে 10 ଇୟର ଲାଷ୍ଟ ଆମର ପୁରା ସେଇଥିଲାଗି ଅଲ୍ ଓଡ଼ିଶାରେ ରେଜଲ୍ଟ ଏମିଡି କରିଥିଲୁ ସେଇଥିରେ ବି ସର୍ଟ କ୍ୱେଶ୍ଚନ ଖୋଜିଲେ ଏଇ ବର୍ଷ ତମର ମସ୍ତ କ୍ୱେଶ୍ଚନ ଆମେ ଦେଖିଲୁ ଆମମାନଙ୍କୁ ଆସିଥିଲା ତ ଗୋଟେ ଟାଇପ ହେଇଯିବ କେସ୍ ବେସ୍ କ୍ୱେଶ୍ଚନ ପୁରା ଅନେଇକି ଆମେ ବସିଥିବୁ ମୁଁ ସେଟା କଣ କରିଥିଲି 10 ଇୟର୍ସ ର ଖାଲି କେସ୍ ବେସ୍ କ୍ୱେଶ୍ଚନ ଦେଖି ଦେଇଥିଲି ଗୋଟେ ପଢିସାରିଲା ପରେ ଏତେ ଦିନ ବାଧିଲା ଲାଷ୍ଟକୁ କାନ୍ଦି କାନ୍ଦି ପେପର ଏକ୍ସାମ ରେ ସିଲେକ୍ଟିଭ କହିବାଟା ମୂର୍ଖାମି
ସେଇଟା ମୁଁ କହୁଥିଲି କ୍ଲାସରେ ମ୍ୟାଥ ଯୋଉ ମତେ ଧୋକା ଦେଇଥିଲା। ଏକ୍ସାମ କଣ କି ଇଭାଲୁଏଟିଭ କି କ୍ୱେଶ୍ଚନ ସେଟ କରୁଛନ୍ତି ଜାଣି ପାରିବା। ଆମର ବି ଥିଲେ ମାନେ ଛାଡି ଦେଇଥିଲା ତ ଦେଇଥିଲା ମାନେ ଏଇଆ ଭଲ ହେଇଛି ଏଗୁଡା ସବୁ ଇମ୍ପୋର୍ଟାଣ୍ଟ ପାଠ ପଢିକି ଦେଇଥିବ କିଏ ଯଦି କରିଥାନ୍ତା ମାନେ ଗୋଟେ ବି ଆସିବ ମାନେ ମ୍ୟାଥ ଏକ୍ସାମ ଥିଲା ଯୋଉ ରୁମର ପିଲା ପଢୁଛନ୍ତି କାନ୍ଦୁଛନ୍ତି ଯୋଉ ରୁମର ପଢୁଛନ୍ତି କାନ୍ଦୁଛନ୍ତି ମୁଁ ତ ଘରକୁ ମ୍ୟାଥରେ କାନ୍ଦୁଛି ଆମର ଆମର ଆମେ ଟପିକ କୁ ଆସିବା କଲଚରାଲ ଏମ୍ ଗଲା ଆମର cultural preservation and the promotion. Next ହେଲା all round development of the personality. ଆଚ୍ଛା ଜାଣିଛ personality ମାନେ କଣ? personality ମାନେ କଣ? ନିଜର କିଛି ଗୋଟେ ନିଜ କ୍ୱାଲିଟି। ଆମେ ଏଇ personality ର ଗୋଟେ ସାଇକୋଲୋଜି ଭାଗ ଡିରାଇଭ ମାନେ ଗୋଟେ ଆସିଛି persona. Okay, persona. PERS କହିଲେ persona means mass. Okay, persona means mass. ତ mask ଯେତେବେଳେ ଆମେ ଗୋଟେ ପିନ୍ଧି ଦଉଛେ ଆଉଟସାଇଡ ଲୋକଟା କଣ ଦେଖୁଛି ମାସ୍କ ଦେଖୁଛି ନା ଆମକୁ ଦେଖୁଛି ମାସ୍କ ଦେଖୁଛି ତା ମାନେ ମୁଁ ଯେମିତିଆ ମାସ୍କ ପିନ୍ଧିବି ଲୋକଟା ମତେ ସେମିତିଆ ଦେଖିବ ସେମ ଜିନିଷ ପର୍ସନାଲିଟି ହେଲା ତମ ମାନଙ୍କର ଯୋଉଟା ରିଫ୍ଲେକ୍ଟିଭ ବିହେଭିୟର ଯୋଉ ବିହେଭିୟର ଟା ତମେ ଶୋ କରୁଛ ସମସ୍ତେ ତ ଆମେ କହୁଛେ ତା ପର୍ସନାଲିଟା ଭଲ ତ ସେ ପର୍ସନାଲିଟି ଏଇଆ ନଥାଏ ଯେ ସେ କେତେ ସୁନ୍ଦର ଦେଖାଉଛି ଜମା ବି ନାହିଁ କି ନାହିଁ କି ସେ ଗୋରା କି କଳା କି ଡେଙ୍ଗା କି ସେଭଳି ନାହିଁ ଲାଗିଛି ଗୋଟେ ପର୍ସନାଲିଟି ଗୋଟେ ଆଟ୍ରାକ୍ଟିଭ ଲାଗିଛି ଯୋଉ ୱେରେ ସେ ନିଜକୁ ପ୍ରେଜେଣ୍ଟ କରୁଛି ତ ତାକୁ ଆମେ ପର୍ସନାଲିଟି କହୁ ତ ଏଠି ଆମେ ଗାନ୍ଧୀଙ୍କ ଡେଫିନେସନ ହିସାବରେ ଯଦି ଯିବା ଗୋଟେ ଓଭରଅଲ ଡେଭଲପମେଣ୍ଟ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି ସେଟା ହେଲା ତାଙ୍କର ଆମର ଏମ୍ ଅଫ ଏଜୁକେସନ ଟୁ ଡେଭଲପ ହଲିଷ୍ଟିକାଲି ଓକେ ହଲିଷ୍ଟିକ ମାନେ ସାମଗ୍ରିକ ଭାବେ ଓକେ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ହେଲା ଆମର ଥାଳେ ଯାହା କହୁଛି ହଲିଷ୍ଟିକ ଡେଭଲପମେଣ୍ଟ ଅଫ ପର୍ସନାଲିଟି କ୍ଲିୟର holistic development of personality all round ତାଠୁ ଭଲ ୱାର୍ଡ ଆମେ holistic ଲେଖିପାରିବା HOLISTIC ଓକେ holistic ଯାହାର holistic means all round ଓଡ଼ିଆରେ ଯାହା କହୁଛେ ଆମେ ସାମଗ୍ରିକ ଓକେ all round development ବା holistic development ଗୋଟେ ପିଲାର holistic ବା all round development ମାନେ କୋଉ ଦିଗର development ହେଇଥିବ ତାହେଲେ physical, mental, psychological, mental ଯେତେ ପ୍ରକାର ତମେ ଜାଣିଛ moral, spiritually, mentally, physically, emotionally ଯେତେ କହୁଛି ଆବେଗିକ ଭାବରେ ଶାରୀରିକ ଭାବରେ ମାନସିକ ସ୍ତରରେ ସବୁ ଜିନିଷକୁ ସେ ଡିଲିଂ କରିବାର କାପାସିଟି ତା ପାଖରେ ଥିବା ଦରକାର ଆଜି ଗୋଟେ ଆମର କଲେଜରେ ଏକ୍ସାମ୍ପଲ ଦଉଥିଲେ ଗୋଟେ ତାଙ୍କର ଝିଅ ହେବେ ସିଏ IIT ଷ୍ଟୁଡେଣ୍ଟ ସେ ଟପ୍ ହେଇଥିଲେ ଯେତେବେଳେ ସେଠି ମାନେ ଏକ୍ସାମ ଦେଲା ପରେ ମାନେ ପଢି ସାରିଲା ପରେ ଫାର୍ଷ୍ଟ ଇୟର ତାଙ୍କ ରାଙ୍କ ଟପରକୁ ଫୁଟିଗଲା ସେ ସୁଇସାଇଡ କରିଦେଲେ ମାନେ ଭାବ ଗୋଟେ ମାନେ ପିଲାଙ୍କର ମାନେ ତା ମାନେ କଣ ଆମେ ତାକୁ ଶିକ୍ଷିତ କହୁଛୁ ସେ ପିଲା ଶିକ୍ଷିତ ଯଦି ଗୋଟେ ସିମ୍ପଲ ଡିଲିଂ କାପାସିଟି ନାହିଁ କେମିତି ଡିଲ୍ କରାଯିବ ଆଉ ଲାଇଫ ଟାକୁ ଏତେ ଆଜି ଆମେ କଥା ପଡିବୁ ଆସିଥିଲେ ଗେଷ୍ଟ ଏ ଆମେ କହୁଥିଲି ଯେ ତାମାନେ ଆମେ କଣ ଶିକ୍ଷା ଦଉଛୁ ଆମେ ପିଲାଙ୍କୁ କଣ ଶିକ୍ଷା ଦଉଛୁ ମ୍ୟାଚୁର ନଥିବ କି ସବୁ ପ୍ରକାର ଗୋଟେ ଯାହା ବି ହେଲେ ଟେନସନ ଆସିବ ସେଇଟା ଜେନେରେସନ ପାଇଁ ମେନ୍ ଜିନିଷ ହଉଛି ପ୍ରବଲେମ ସଲଭିଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟାଇମ ମ୍ୟାନେଜମେଣ୍ଟ ସେ ବିଷୟରେ ମାନେ ସବୁଠୁ ଏବେ ଯଦି ଆମେ ବି ଆଜି ବି ସେଇ କନକ୍ଲୁଜନ ଆମେ ସେ ଆସିଲା ଯେ ପିଲାଙ୍କୁ କଣ୍ଟେଣ୍ଟ ପାଠ ସେକେଣ୍ଡାରୀ ରଖିକି ଫାଷ୍ଟ ଏଇ ଯୋଉ ଭ୍ୟାଲ୍ୟୁ ଉପରେ ଧ୍ୟାନ ଦେବାକୁ କେମିତି ସେମାନେ ଲାଇଫକୁ ମ୍ୟାନେଜ କରିବେ କେମିତି ତାଙ୍କ ସିଡ୍ୟୁଲ ଠିକ କରିବେ ବୁଝିପାରୁଛ ନା କାରଣ ଏଇଟା ହିଁ ମେନ୍ କାରଣ ମାନେ ଏତେ ଛୋଟ ଛୋଟ ଜିନିଷରେ ହାଇପର ହେଇଯିବା କି ଛୋଟ ଛୋଟ ଜିନିଷରେ ରାଗିଯିବ ଆଗରୁ ମାନେ ତମେ ମାନେ ଟ୍ୟୁସନରେ ସ୍କୁଲରେ ମାଡ ଖାଇଥିବ ଜାଣିନି ଆମମାନଙ୍କୁ ମାନେ ଯଦି ଭଲ ପଢୁଥିଲା ଟିକେ ପିଟାପିଟି ହୁଏନି କିନ୍ତୁ ଓଭରଅଲ ଯଦି କୁହାଯାଏ ଅଲଗା ଲେଭେଲର ମାଡ ମାନେ ଆଉ ଆମେ ମାନେ ମାନେ ଯୋଉ ରିପ୍ଲାଏ ଦବାର ତ କୋଶ୍ଚିନ୍ ନାହିଁ କାହିଁକି ବାଡେଇଲେ ମତେ କୋଶ୍ଚିନ୍ ଆମେ ଆମ ମୁଣ୍ଡରେ ଅଛି ମୋର ଭଲ ପାଇଁ ସାର୍ ମତେ କହୁଛନ୍ତି ମ୍ୟାମ ସେତିକି ଘରୁ ବନେଇଛନ୍ତି ଆମକୁ ସେତିକି ଘରୁ କୁହନ୍ତି ଘରେ ଯେତିକି ଯୋଉ ପିଲାମାନେ ସାର୍ ଆପଣଙ୍କୁ ଦେଲି ମୋ ଛୁଆ ହଁ ତା ମାନେ ଗୋଟେ ଦାୟିତ୍ୱ ସେ ଦଉଛନ୍ତି ତାପରେ ଯାହାକୁ ଦାୟିତ୍ୱ ଦେଲା ସିଏ ସେ ଛୁଆକୁ କେମିତି ବଢୁଛି କୌଣସି ଏକ୍ସଟ୍ରିମ ସିଚୁଏସନ ଏକ୍ସେପସନାଲ କେସ କିନ୍ତୁ ଗୋଟେ ଓଭରଅଲ ଯଦି କହିବ ଗୋଟେ ଟିଚର ଦାୟିତ୍ୱ ଥାଏ କେମିତି ଗଢିବାର କଣ ହେଲା ଆଜି ବି ଓଭରଅଲ ଆମେ 4 ଘଣ୍ଟା ସେ ମିଟିଂରେ ବସିବୁ କନକ୍ଲୁଜନ ଏଇଟା ହିଁ ସେ ପିଲାଙ୍କୁ କେବଳ ଏମିତି କଲେଜରେ ଯୋଉଟା ଡିସକସନ ବେଳେ ପିଲାମାନେ ଆମେ ଏମିତି ବସିଛୁ ଆମ ଷ୍ଟୁଡେଣ୍ଟ ଆମର ଜଣେ ସିନିୟର
ହଉଛି ଯୋଉ ଆପ୍ରୋଚ ଟା କହିବାର ତରିକା ଆମେ ଟିଚରକୁ ଏବେ ବି ତାକୁ ପିଲାକୁ ଏବେ ବି ମୁଁ ମୋ ଟିଚରକୁ ମେସେଜ କରିବା ପୂର୍ବରୁ 1000 ଥର ଲେଖିବି ଲିଖେଇବି ନିଜକୁ ଆଗ ପଠେଇବି ଆଉ କୋଉଠି ହାତ ମାନେ କେବେ ଭାବି ପାରିବି ଏତେ ଗୋଟେ ଫୋନ କରିବାକୁ ସାହସ ଆସେନି ଫୋନ ମାନେ କାଳେ ବିଜି ଥିବ କଥା ହଉଛି କିନ୍ତୁ ଗୋଟେ ଥାଏ ଯେ କାଳେ ସାର୍ ବିଜି ଥିବେ କି ମ୍ୟାମ ବିଜି ଥିବେ ହେଲେ ଫାଷ୍ଟ ଭିତରେ ସାର୍ ମୁଁ ଏବେ ମୋ ଜର୍ଜି ପିଲା ବି ମୁଁ ତାକୁ କହିପାରିବି ମାନେ ଯୋଉ ସେ ଆଉଟ ଅଫ ରେସପେକ୍ଟ ଓଭର ହେଇଗଲେ ଭୟ ଆସିଯାଉଛି ତ ମୁଁ ମାନେ କହିପାରିବି ସାର୍ ବି ତାଙ୍କ ଆଡକୁ ଦେଖିକି ମତେ ଫୋନ କଲି ଶୁଭଶ୍ରୀ ତମକୁ ଜଲ୍ଦି ଛୁଟି କହିଲି ହେଲା ମାନେ ସେ ଦିନ ମୁଁ ସ୍ପେଶାଲ ମୁଁ ଆପଣଙ୍କୁ ଜଣେଇଥାନ୍ତି ହଁ ହଉ ଆସିବ ଇଭେନ ମୋ ମ୍ୟାରେଜ ରେ ମୁଁ ସାର୍ କହିଥିଲି କି ମାନେ ମତେ ଲାଗିଲା କାଲି ଜିନିଷରେ ଫର୍ମାଲି ଝିଅ ଗୋଟେ କଣ ମ୍ୟାରେଜ କୁ ଯାଉଛି ଗୋଟେ ଫର୍ମାଲ ସେମିତି ପିଲାଙ୍କୁ ଆଜି କହୁଥିଲି ଯେ ତମେ ଆଟଲିଷ୍ଟ ଗୋଟେ ଆପ୍ରୋଚ ଠିକ ରଖ टीचर फ्रेंडली समझते सब आराम से डिस्कशन सब କଥା डिस्कशन ଆମେ ମୋ ହଜବେଣ୍ଡ ଟିଚର ତ ମାନେ ହଉଛି ତମେ ଏଭଳି ଭାବେ ଆପଣ ଚୁପ ମାନେ ଏମିତି କେବେ ବି ଗୋଟେ ହେଇପାରିବ ତାପରେ ତମେ କଣ ସେଟ୍ କରୁଛ ତାପରେ କୋଶ୍ଚିନ୍ ଆମେ ଟିଚର ଏଜୁକେସନ ପିଲାକୁ ଟିଚର ବନଉଛୁ ତାପରେ ଆମେ କୋଶ୍ଚିନ୍ ସଲ୍ଭ କରୁଛୁ ତାହେଲେ କେମିତି ଟିଚର ଖାଲି ଗୋଟେ କଣ୍ଟେଣ୍ଟ ଆଜି ବି ସେ ଆମକୁ ସେ କହିଲେ କହିଲେ ତମମାନେ ଏତେ ଭଲ ଇନଷ୍ଟିଟ୍ୟୁସନକୁ ଆସିଛ ତମମାନେ ତମର ନଲେଜ ତ ଡାଉଟ ନାହିଁ ନିହାତି ଭଲ କ୍ୱାଲିଫାଇ କରିଛୁ ବୋଲି ଆସିଛ ନା ନମ୍ବର 1 ଇନଷ୍ଟିଟ୍ୟୁସନ କିନ୍ତୁ କଥା ହେଲା ଯେ ଆ ପରେ ଆମେ ଯୋଉ କହୁଛେ ଆଗରୁ ଯେମିତି ଗୋଟେ ଭଲ ମଣିଷ ହବା ଦରକାର ଡେଫିନେସନ କଣ କରି ସେ ଦିନ ପାଇଁ କିଛି ଏବେ କା ଦେଖାଯାଉ ବୁଝିପାରୁଛୁ ନା ତାହା କେବଳ ପସିବଲ ଯଦି ଆମ ଭ୍ୟାଲ୍ୟୁଜ ହିଁ ଆମେ କମି ଯାଉଛି ଆମେ ପିଲାଙ୍କୁ ବି ଯେମିତି ବାପା ମା ଏବେ ଯେମିତି କହୁଛି ବସ୍ କରି ବସ ବାପା ମା ମାନେ ଏଇଠି ବସ